ଚାଲନ୍ତୁ ଆଜି ମାଣ୍ଡିଆ ଦିବସ ଥିଲା ଆଉ ମାଣ୍ଡିଆକୁ ନେଇକି ଗୋଟେ ଆଜି ହେଲ୍ଦି ବ୍ରେକଫାଷ୍ଟ ବନେଇବା। ତ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଅଟା, ମାଣ୍ଡିଆ, ସୁଜିକୁ ଦେଇଦେଇଛି। ତାପରେ ସେମ୍ କପ୍ରେ ମାପିକି ମୁଁ ଦହି ଦେଇଦେଇଛି। ଦହି ଦେଇ ସାରିଲା ପରେ ସେଥିରେ ମୁଁ ପାଣି ଆବଶ୍ୟକ ଅନୁଯାୟୀ ଦେଇଦେଇଛି। ତାପରେ ଭଲ ଭାବରେ ଆମେ ମିକ୍ସ କରିକି ଏହାକୁ 2ରୁ 3 ଘଣ୍ଟା ରଖିଦେବା। ତାପରେ 2ରୁ 3 ଘଣ୍ଟା ପରେ ଆମେ ପ୍ଲେଟ୍ ବାହାର କରିବା, ତାକୁ ପୁଣି ଭଲ ଭାବରେ ବେଲାରେ ମିକ୍ସ କରିଦେବା। ଲୁଣ ଦେଇଦେବା ଟେଷ୍ଟ ହିସାବରେ, ଦେଇକି ଭଲ ଭାବରେ ମିକ୍ସ କଲା ପରେ ଆମେ ଏଥିରେ ପିଆଜ ଦେଇଦେଇଛେ, ତାପରେ କଞ୍ଚା ଲଙ୍କା ଦେଇଦେଇଛି, ଜିରା ଦେଇଦେଇଛି, ଭୃଷଙ୍ଗ ପତ୍ର ଦେଇଛି। ଆପଣଙ୍କ ପାଖରେ ଯାହା ଭେଜିଟେବୁଲ୍ସ ଥିବ ଆପଣ ଦେଇପାରିବେ। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ବସାଇକି ତେଲ ଚାରିପଟେ ସ୍ପ୍ରେଡ଼୍ କରିଦେବା। ତାପରେ ଏମିତି 2 ବେଲା ଲେଖେ ନେଇକି ଆମେ କ'ଣ କରିବା, ଚକୁଳି ପ୍ରସ୍ତୁତି କରିବା। ତ ଏହାକୁ ଆପଣ ନା ପୁଦିନା ଚଟଣି କିମ୍ବା ଯେକୌଣସି ଆଚାର ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ, ଖାଲିରେ ବି ବହୁତ ଭଲ ଲାଗିବ। ତ ମୋର ପ୍ରସ୍ତୁତି ହେଇଗଲା ମାଣ୍ଡିଆ ଚକୁଳି। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ତି ନିଶ୍ଚୟ ଲାଇକ୍, ସେୟାର, ଫଲୋ କରିବେ।